ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଡେ 14 70 ଡେ ଚ୍ୟାଲେଞ୍ଜର। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପ୍ରିଭିୟସ୍ରେ କେତେଗୁଡ଼ା ଭିଡ଼ିଓ ଅପଲୋଡ଼ ହେଇନଥିଲା, ମାନେ କେତେ ଦିନ କଣ୍ଟିନ୍ୟୁ ନଥିଲା। ଡ୍ୟୁଟି ଟିକେ ସେମିତି ହେକ୍ଟିକ୍ ସେଡ୍ୟୁଲ୍ ପଡ଼ିଗଲା ଆଉ ଦେହ ବି ଟିକେ ଖରାପ ହେଇଗଲା, ସେଥିଲାଗି ଅପଲୋଡ଼ କରୁନଥିଲି। ମୁଁ ଭାବୁଥିଲି କି କେହି ଭିଡ଼ିଓ ଦେଖୁନାହାନ୍ତି କି କ'ଣ ବୋଧେ। ଆଉ ଦେଖିଲି କେତେ ଜଣ କମେଣ୍ଟ କରୁଛନ୍ତି କି ନାଇଁ, ତାଙ୍କୁ ପଢ଼ାରେ ଡିଷ୍ଟର୍ବ ହେଉଛି, ସେଥିଲାଗି ଆଉ ଥରେ ସିରିଜ୍ କଣ୍ଟିନ୍ୟୁ କରୁଛି। ଆଉ ଗୋଟେ କଥା, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଭଲ ଲାଗୁଛି, ଆଉ ଯଦି ଖରାପ ଲାଗୁଛି ତାହେଲେ ବି କମେଣ୍ଟରେ ଜଣାନ୍ତୁ କ'ଣ କଲେ ଇମ୍ପ୍ରୁଭ୍ କରିହେବ। ଠିକ୍ ଅଛି, କାହିଁକିନା ଆକ୍ଚୁଆଲି ଜଣାପଡ଼ୁଛି ଯେ ମୋତେ ଲାଗୁଥିଲା କି ଯେ କେହି ଦେଖୁନାହାନ୍ତି ବୋଧେ, ସେଥିଲାଗି ମୁଁ ଅପଲୋଡ଼ କରୁନଥିଲି। ଯଦି କାହାର ବେନିଫିଟ୍ ହେଉଛି ଭିଡ଼ିଓ ଦେଖିଲା ବେଳକୁ, ତାହେଲେ ଆଟଲିଷ୍ଟ ଜଣାନ୍ତୁ ଟିକେ। ଠିକ୍ ଅଛି, ଆଉ ପାରୁଛନ୍ତି ଯଦି ଯେତେ ସେୟାର କରନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଏଇଟା ପ୍ରିଭିୟସ୍ରେ ଦେଇଥିଲି କ୍ୱେଶ୍ଚନ୍ ଗୁଡ଼ା କରିବାକୁ। ଆପଣ ଯଦି କେଉଁମାନେ ବି ଦେଖିନାହାନ୍ତି ପ୍ରିଭିୟସ୍ ଭିଡ଼ିଓ, ତାହେଲେ ଏଇଟା ଟିକେ ସଲ୍ଭ କରିବେ। ଠିକ୍ ଅଛି, ଯଦି ସଲ୍ୟୁସନ୍ ଦରକାର ତ କହିବେ, ନହେଲେ ସଲ୍ୟୁସନ୍ କରିଦେବା। ଭିଡ଼ିଓକୁ ପୋଷ୍ଟ କରନ୍ତୁ, ଆଉ ଟାଇମ୍ ୱେଷ୍ଟ କରିବାନି। ଭିଡ଼ିଓକୁ ପୋଷ୍ଟ କରନ୍ତୁ ଆଉ ସଲ୍ଭ କରନ୍ତୁ। ଠିକ୍ ଅଛି, ଏଇଟା 3 ନମ୍ବର କ୍ୱେଶ୍ଚନ୍ଟା, 5ଟା ଆଣିଥିଲି। ଏଗୁଡ଼ା ଯେଉଁଗୁଡ଼ା ବି କହୁଛି, ସବୁ ଏଗୁଡ଼ା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଠିକ୍ ଅଛି, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆସିଥିବା ଏଗୁଡ଼ା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ା। ଆଉ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ବାଛିଥିଲି, ସେଗୁଡ଼ା ହିଁ ଏଇଟା ଦେଇଛି। ତେଣୁ ଟ୍ରାଏ କରନ୍ତୁ ସଲ୍ଭ କରିବାକୁ। ଏଗୁଡ଼ା ସବୁ ମିକ୍ସ କରିକି ଦେଇଛି, ରେସିଓ, ଟାଇମ୍, ଡିଷ୍ଟାନ୍ସ। ଠିକ୍ ଅଛି, ଆଉ ଦେଖନ୍ତୁ, ଡେଲି ଟାସ୍କରେ ଏଇଟା କହିଦେଉଛି। ଇଂଲିଶରେ କଣ୍ଡିସନାଲ୍ ସେଣ୍ଟେନ୍ସ କରିବେ, ଭୋକାବ୍ 20ଟା, ଇଡ଼ିୟମ୍ ଆଉ ଫ୍ରେଜେସ୍ 20ଟା। ଭୋକାବ୍ କେମିତି କହିଥିଲି? ସିନୋନିମ୍ କରିବେ 20ଟା ଆଉ ଆଣ୍ଟୋନିମ୍ କରିବେ କେତେଟା ନା 20ଟା। ଠିକ୍ ଅଛି, ମାନେ ୱାର୍ଡ଼ର ମିନିଂ ଜାଣିବାର ଅଛି। ଯେତେବେଳେ ସିନୋନିମ୍ ବି 20ଟା କରୁଛନ୍ତି, ଟ୍ରାଏ କରନ୍ତୁ, ଗୋଟେ ଅପସନ୍ ଦେଇଥିବ ତାର, ସରି, ଗୋଟେ କ୍ୱେଶ୍ଚନ୍ ଥିବ, ତାର ଚାରିଟା ଅପସନ୍ ଦେଇଥିବ। ସେ ଯେଉଁ ଅପସନ୍ ଗୁଡ଼ାର ବି ମିନିଂ ଜାଣିବାକୁ ଟ୍ରାଏ କରନ୍ତୁ। ଦେଖିବେ, ନେକ୍ସଟ ଯେତେବେଳେ ସିନୋନିମ୍ କରୁଛନ୍ତି, ସେତେବେଳେ ଇଜି ହେବ, କାହିଁକିନା ଏଇ ଚାରିଟା ଭିତରୁ ହିଁ ତାର ଆଉ ଗୋଟେ ୱାର୍ଡ଼ର ମିନିଂ ଗୁଡ଼ା ବି ଥାଏ। ଠିକ୍ ଅଛି, ଆଉ ଆଣ୍ଟୋନିମ୍ ବି ଯେତେବେଳେ କରୁଛନ୍ତି, ସେମ୍ ପ୍ରୋସେସ୍। ନେକ୍ସଟ ଦେଖନ୍ତୁ, ଓଡ଼ିଆରେ କାରକ ଓ ବିଭକ୍ତି ଆଉ ଥରେ ରିଭାଇଜ୍ କରନ୍ତୁ। କାରକ ସରିଥିଲା, ବିଭକ୍ତି ସରିଥିଲା, ତେଣୁ କାରକ ବିଭକ୍ତି ପୁରା ଭଲସେ ଆଉ ଥରେ ରିଭାଇଜ୍ କରନ୍ତୁ। ଠିକ୍ ଅଛି, 10ଟା ପ୍ରତିଶବ୍ଦ, ଗୋଟେ ପେଜ୍ ବିପରୀତ ଶବ୍ଦ। ମ୍ୟାଥରେ ପାଇପ୍ ସିଷ୍ଟମ୍ଟା ଆଜି କରନ୍ତୁ। ଆଉ ହଁ, ଏଇଟା ଦେଖନ୍ତୁ, କାଲକୁଲେସନ୍ କରିବେ କେତେ? 15 ମିନିଟ୍ କାଲକୁଲେସନ୍ କରିବେ। କାଲକୁଲେସନ୍ କେମିତି କରିବେ ନା ଟୁ ଡିଜିଟ୍ ବାଲା ମଲ୍ଟିପ୍ଲିକେସନ୍ କି ଥ୍ରୀ ଡିଜିଟ୍ ବାଲା, ଯେକୌଣସି ର୍ୟାଣ୍ଡମ୍ ନମ୍ବର ନେଇ କରିବେ। ଆପଣ ଇଜି ନମ୍ବର ନେବେନି, ର୍ୟାଣ୍ଡମ୍ ନମ୍ବର ନେଇ କରିବେ। ଠିକ୍ ଅଛି, ଏଇଟା କଲେ ଜାଣିପାରିବେ। ପ୍ରାକ୍ଟିସ୍ କରନ୍ତୁ, ଯେଉଁଟା କହୁଛି ଟିକେ ଫଲୋ କରନ୍ତୁ, 10-15 ଦିନ ପରେ ଜାଣିପାରିବେ। ଠିକ୍ ଅଛି, ଟୁ ଡିଜିଟ୍ ବାଲା ବି ନେଇଯିବେ, ମଲ୍ଟିପ୍ଲିକେସନ୍ କରିବେ। ଠିକ୍ ଅଛି, କାଲକୁଲେସନ୍ କରନ୍ତୁ। ଏଡ଼ିସନ୍ କରନ୍ତୁନି, ମଲ୍ଟିପ୍ଲିକେସନ୍ କରନ୍ତୁ, ଆଉ ପାରୁଛନ୍ତି ଯଦି ଡିଭିଜନ୍ କରନ୍ତୁ। ଠିକ୍ ଅଛି, ଦୁଇଟା କଲେ ଚାରିଟା ରିଭାଇଜ୍ ହେଇଯିବ। ଆଉ ହିଷ୍ଟ୍ରି ଦେଖନ୍ତୁ, ଦିଲ୍ଲୀ ସୁଲତାନେତ ପ୍ଲସ୍ କ୍ଲାଇମେଟ୍, କମ୍ପ୍ୟୁଟରରେ MS power point, general ସାଇନ୍ସରେ ଡିଜିଜ୍ କରନ୍ତୁ ଆଉ ଫିଜିକ୍ସରେ ଲାଇଟ୍। ଠିକ୍ ଅଛି, କମ୍ପ୍ଲିଟ୍ କରନ୍ତୁ ଆଉ କମେଣ୍ଟ ସେକ୍ସନ୍ରେ ଆଟଲିଷ୍ଟ ଜଣାନ୍ତୁ। ଠିକ୍ ଅଛି, କମ୍ପ୍ଲିଟ୍ କରିଲେ କି ନାହିଁ କି ଭିଡ଼ିଓ ଭଲ ଲାଗୁଛି କି ନାହିଁ, ସେଗୁଡ଼ା ଜଣାନ୍ତୁ। ଜଣେଇଲା ବେଳକୁ ଜଣାପଡ଼ୁଛି କି ଯେ ମାନେ ଆଉ ନେକ୍ସଟ ଭିଡ଼ିଓରେ କ'ଣ କେମିତିକା ଇମ୍ପ୍ରୁଭ୍ କରିହେବ। ଠିକ୍ ଅଛି, thank you.